ଅଷ୍ଟମ ଶ୍ରେଣୀ ପାଇଁ ଗୋଟିଏ ଶ୍ରେଣୀ ଗୃହ, 70 ଛାତ୍ରଛାତ୍ରୀଙ୍କ ପାଇଁ 2 ଶିକ୍ଷକ, ବର୍ଷାରେ ବେହାଲ ସରକାରୀ ବିଦ୍ୟାଳୟ, ଲଗାଣ ବର୍ଷାରେ ଶ୍ରେଣୀଗୃହରୁ ଝରୁଛି ପାଣି, ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଶ୍ରେଣୀଗୃହରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପାଠ ପଢ଼ାରେ ବର୍ଷା ସାଜିଛି ବାଧକ, ବିପର୍ଯ୍ୟସ୍ତ ଶ୍ରେଣୀଗୃହରେ ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗି ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତ ଅଧୀନ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ପାଟୁଠା। ଏ ହେଉଛି ପଟାଙ୍ଗି ନିର୍ବାଚନ ମଣ୍ଡଳୀ ପଟାଙ୍ଗି ବ୍ଲକ ପୁକାଲି ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ଫାଟୁ। ବିଦ୍ୟାଳୟ ଅବସ୍ଥା ନ କହିବା ଭଲ, ସ୍କୁଲରୁ 4 ଶ୍ରେଣୀଗୃହ ମଧ୍ୟରୁ 3 ବିପଦ ସଂକୁଳ ଅବସ୍ଥାରେ ରହିଛି। ସ୍ଥାନେ ସ୍ଥାନେ କାନ୍ଥ ଫାଟି ଆଁ କରିଥିବା ବେଳେ ବହୁ ସ୍ଥାନରେ ଛାତରୁ ରଡ଼ ଦିଶୁଛି। ଖାଲି ସେତିକି ନୁହେଁ, ଏହି କୋଠାରୁ ବର୍ଷା ଦିନେ ପାଣି ଝରି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି। ଗାଁରେ ସ୍କୁଲ ଅଛି, ପିଲାଟିକୁ ବହୁତ ଆସୁଛନ୍ତି, ପାଣି ଯାକ ସ୍କୁଲରେ ଗଲୁଛନ୍ତି, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଗୋଟେ ଜାଗାରେ ପିଲା ଯାକ ବସିଛନ୍ତି, ଏମିତି ପାଣି ଗଲେ କେମିତି କରି ପାଠ ଯାକ ପଢ଼ିବେ, ପିଲାଟିକୁ ସବୁ ଯାକ ବସିପାରିଲେ ନା ସ୍କୁଲରେ, ସବୁ ଯାକ ପାଣି ଗଲୁଛି, ମାଷ୍ଟର ଉପରେ ବି ପାଣି ଗଲୁଛି, ପିଲା ଯାକ ପିଲାଟି ଉପରେ ବି ପାଣି ଗଲୁଛି, କେମିତି କରି ପାଠ ପଢ଼ିବେ। ଘର 4 ଅଛି, ତା ବାଦେ ଆମର ଗାଁର ସ୍କୁଲ ପିଲାଟିକୁ ସବୁ ସମସ୍ତେ ଆସୁଛନ୍ତି, କିନ୍ତୁ 4 ଘର ଅଛି ବି 3 ଘରେ ପାଣି ଲିକେଜ୍ ହେଉଛି, କିନ୍ତୁ ଗୋଟେ ଘରେ ବସି ପିଲାମାନେ ସମସ୍ତେ ପାଠ ପଢ଼ୁଛନ୍ତି। 60-70 ଯାହାକି 80 ପିଲା ଲଗାଣ ବର୍ଷାରେ ବିଦ୍ୟାଳୟ କୋଠାରୁ ପାଣି ଝରି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆସବାବପତ୍ର ସହିତ ଚେୟାର ଟେବୁଲ ସବୁ ବର୍ଷା ପାଣିରେ ଓଦା ହୋଇ ନଷ୍ଟ ହେବାକୁ ବସିଲେଣି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟର କୋଠା ବହୁ ପୁରାତନ, ଏହାର ମରାମତି ପାଇଁ କିଛି ମଧ୍ୟ କରାଯାଉନାହିଁ। ତେବେ ଏ ସମ୍ପର୍କରେ ପ୍ରଶାସନ ଅବଗତ ଥାଇ ମଧ୍ୟ କିଛି କରୁନଥିବା ଅଭିଯୋଗ ହୋଇଛି। ବର୍ଷା ଦିନ ଆମେ ପିଲାଙ୍କୁ ପାଠ ପଢ଼ି ପାରୁନୁ, ପିଲାଙ୍କ ଉପରେ ପାଣି, ଆମ ଉପରେ ପାଣି, ବେଞ୍ଚ ଡେସ୍କରେ, ବହିରେ, ସେଥିପାଇଁ ଆମକୁ ଭୟ ଲାଗୁଛି। ଆମେ କ୍ଲାସ୍ ରୁମ୍ରେ ପିଲାକୁ ବି ପଢ଼େଇବାକୁ ଗୋଟେ କ୍ଲାସ୍ରେ ବସାଉଛୁ। ପଢ଼ିବା ବେଳେ ସୁବିଧା ହେଉଛି, ସାର୍ ଦିଦିମାନଙ୍କ ଉପରେ ପଡ଼ୁଛି, ଆମ ଉପରେ ବି ପଡ଼ୁଛି, ସେଇଥିପାଇଁ ଆମେ ଗୋଟେ କ୍ଲାସ୍ରେ ବସୁଛୁ, ଆମକୁ କ୍ଲାସ୍ ରୁମ୍ ଦରକାର। ଦୁର୍ଗମରେ ଶିକ୍ଷା ବ୍ୟବସ୍ଥାର ହେଉଛି ଅସଲ ଚିତ୍ର। କେଉଁଠି 5G ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତ କେଉଁଠି ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହଟିଏ ନାହିଁ। କୋରାପୁଟ ପଟାଙ୍ଗିରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।